ଆଜ୍ଞା ନମସ୍କାର ଗୋଟେ ବସିବି ମଉସା କ'ଣ ଖବର ଗାଁର ସବୁ ଭଲ ଆଉ କ'ଣ କେମିତି କେତେ ବର୍ଷ ତମକୁ ହେଲାଣି ଏଠି କ'ଣ ବସିକି ଆଲୋଚନା କ'ଣ ଚାଲିଛି ଆଲୋଚନା ଗରିବ ଲୋକ କିଏ ଗାଡ଼ି ଯାଇଛନ୍ତି ଆସୁଛନ୍ତି ଦୁଃଖ ସୁଖ କଥା କଥାବାର୍ତ୍ତା ହୋଟେଲ ବସିକି ଦୁଃଖ ସୁଖ କଥା ଆଉ ତାପରେ ପତର ତୋଟେ ଛୁଆ ଯାଇଛନ୍ତି ଆସିନା ଟିକେ ବଞ୍ଚା ହେଲା କ'ଣ ହେଲା କେମିତି ହେଲା ସେ କ'ଣ ହାତୀ ଜାଗା କେଉଁଠି ପାଇଲେ ସେ ହାତୀ ଯେମିତି ଭୟ ହେଉଛି ଗୋଟେ ଆମର ହାତୀ ଭୟ ରହୁଛି ହାତୀ ପଲ ଫଲ ଆଉ ଯାହା ଖାଇଗଲେ ନା ଯାହା ରଖିଲେ ଆଉ କିଛି ନାହିଁ ଆମର ଚାଷବାସ ତ କିଛି କରେଇଦେଲେନି ତାହେଲେ କ'ଣ କରୁଛନ୍ତି କ'ଣ ରୋଜଗାର ବାଟ କ'ଣ ରୋଜଗାର ବାଟ ମାନେ ସେ ତଳ ଯାଇକି ହେଉଛି ବକରାର ଚାଷ କରିକି ଏମିତି ଚାଉଳ ପାଉଳ କରିକି ସେପଟେ ସବୁ ପତୁଳି କରିକି ଧାନ କରିକି ଚାଉଳ କରିକି ସବୁ ସିଆଡ଼ୁ ଗୋଟେ ଗୋଟେ କରିକି ହେଉଛି କିଏ 10 କିଲୋ କିଏ 15 କିଲୋ ଏରୁ ଡେଲି ଯାଇକି ଘିନି ଆସୁଛନ୍ତି ସେପଟେ ଘେନି ଆସୁଛନ୍ତି ନା ମାନେ ପଇସା କେମିତି ଇନକମ୍ କରନ୍ତି ପତ୍ର ଆମେ ଆସିଲା ବେଳେ ଦେଖୁଥିଲୁ କିଛି ପତ୍ର ପତ୍ର ଯେଉଁ ତୋଳିକି ଆଣିକି ହେଉଛି ଏଇ ଯେଉଁ କଲି ସିଲେଇ କରିକି ହେଉଛି ଶୁକେଇବେ ଶୁକେଇକି ହେଉଛି ପତ୍ରର ଜାଙ୍କିବେ ଜାଙ୍କି ସିଧା କରିକି ହେଉଛି ବାନ୍ଧିକି ନେଇକି ଯିବେ ହେଉଛି ଗୋଟେ ଗୋଟେ ସବୁ ଏଇଟା ଡିପ ହେଉଛି ସେଇ ସେଇଠି ବିକ୍ରି କରୁଛନ୍ତି ମୋ ସେ ଆଉ ଗୋଟେ କଥା ମୁଁ କହିବି ତମେ ଗାଁରେ କେତେ ବର୍ଷ ହେଲା ରହିଲିଣି 60 ବର୍ଷ ହେଲା ଆଗରୁ କେଉଁଠି ଥିଲେ ମୁଁ ଥିଲି ଜାରିଆପାଳ ସେଇଠୁ ଏଠୁ କେମିତି ଆସିଲେ ଆମେ ଆସିଲୁ ବୋଲି ଦେଖିଲୁ ଏଠୁ ଭଲ ସୁବିଧା ଅଛି ସେତେବେଳେ ହାତୀ ଥିଲେନି ହାତୀ କୌଣସି ଜିନିଷ ଥିଲେନି ଚାଷ ଭଲ ହେଉଥିଲା ଦେଖିକି ଚାଷ ଆମ ଲୋକ ବି ଏଠି ଥିଲେ ସେତେବେଳେ ଆଗରୁ ଯେଉଁ କଂଗ୍ରେସ ଅମଳର ସେଇଠି ସବୁ ତାଙ୍କୁ ଜାଗା ଦେଇଥିଲା ସେଇ ଜାଗାରେ ସେ ଥିଲେ ମୁଁ କହିଲି ଯାଉଛି ସେଇଠି ରହିମି ମୋର ପରିବାର ଟିକେ କୁଟୁମ ଆଉ 4ଟା ପରେ ଥିଲେ ମୁଁ ସେଠି ଦେଖିଲି ମୋର ଅସୁବିଧା ହେବ ତାହେଲେ ମୁଁ ସେ ଫାଙ୍କା ଜାଗାକୁ ଯାଏ ଅନ୍ୟ ରହିଲି ଛୁଆ ପିଲା ରହିବେ ଆସିକି ପହଞ୍ଚିନି ଆସିକି ପହଞ୍ଚିଲା ପରେ 10 ବର୍ଷ ପରେ 60 ବର୍ଷ ମୁଁ ଆସିନି 10 ବର୍ଷ ପର୍ଯ୍ୟନ୍ତ ଭଲ କାମ ହେଲା ଆମେ ରବି ଫସଲ କରି ଚଳିଲୁ ଏଇ ଯେଉଁ ହାତୀ ଆସିଗଲେ ଆଉ ହାତୀ ପରେ ଆଉ କିଛି କରିପାରିନି ମୋ ସାର୍ ଏବେ ତମକୁ କେତେ ବର୍ଷ ହେଲାଣି 91 ବର୍ଷ ହେଲା 91 ବର୍ଷ ପୁରା ଫିଟ୍ ଅଛ ଫିଟ୍ ଅଛି ମା ସେଟା ହେଉଛି କର୍ମ କଥା ଛୁଆ ମୋର ବୁଢ଼ା ହେଇକି ଚଳିଲି ଆମର ପୁଅ ଏଇ ଯେଉଁ ପାହାଡ଼ ଯେଉଁ ଏଡ଼େ ବଡ଼ ପାହାଡ଼ ତମେ ଡେଲି ଚଢ଼ା ଉତରା ତମେ କରୁଛ ମୁଁ କରୁଛି ଯାଉଛି ଆସୁଛି ବାଡ଼ି ଖଣ୍ଡେ ଭାଙ୍ଗି ମୋ ଭାଇ ଗାଁ ପାହାଡ଼କୁ କାଟିକି ରାସ୍ତା କରିବା ଲୋକଙ୍କ ପାଇଁ ହଉନି ନା ସରକାର କରୁନାହାନ୍ତି ନା କ'ଣ ସରକାର କରୁନାହାନ୍ତି ସରକାର କହୁନାହାନ୍ତି ଆମେ ବହୁତ କହିଲୁ ବହୁତ ଆପତ୍ତି ଚାଲିଲାଣି କଲେକ୍ଟର ବନ୍ଦ ଗଲାଣି କଲେକ୍ଟର ବି ଶୁଣୁନାହାନ୍ତି ରାସ୍ତା ବାଟେ ବି ଆସିବା କଥା ବେଟେଇ ପଡ଼ିଯାଏ ସେ ରାସ୍ତା ବି ଆସିପାରୁନି ନାଲିଗୁଡ଼ି ରାସ୍ତା ଟିକେ ଦେନେ ହୁଅନ୍ତା ଏଠି ସ୍କୁଲ ହେଲା ଆଲ ନାହିଁ ଇଲେକ୍ଟ୍ରି ନାହିଁ କିଛି ପାଣି ନାହିଁ ଅସୁବିଧା ସୁବିଧା ସବୁଟା ବି ଅସୁବିଧା ଡେଲିଭରି ପେସେଣ୍ଟ ପେସେଣ୍ଟ ବହିକି ନେଇଯାଉଛି ବୁଝର ପିଲା ଛୁଆ ମଉସା କେମିତି କ'ଣ କରୁଛନ୍ତି ସ୍କୁଲ ଏତେ କେତେ କ୍ଲାସ୍ ଯାଏଁ ଅଛି ପଞ୍ଚମ ପର୍ଯ୍ୟନ୍ତ ଅଛି ପାଣି ପାଇଁ ତ ମଉସା ଖରା ମାସ ଜଳ ହିଁ ତ ଜୀବନ ଜଳ ହିଁ ଜୀବନ ଜଳ ତ ନାହିଁ ଜଳ ନାହିଁ ସେ ଦୁଇଟା ଟେଲେ ଜଳ ହେବନି ଏଇ ବୈଶାଖ ଚୈତ୍ର ମାସ ହେଇଗଲା ଚୈତ୍ର ମାସ ଭିତରେ ପାଣି ବନ୍ଦ ହେଇଯିବ ଗୋଟେ ଘଣ୍ଟାର ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଇନ୍ ଦେଇକି ବସିଯିବେ ଜଳ ମଧ୍ୟ ହେଲେ ନେଇକି ଯିବେ ନହେଲେ ଜଳଟା ବି ଅସୁବିଧା ଅଛି ସରପଞ୍ଚ ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା ଆସିଥିଲେ ସରପଞ୍ଚ ଗାଁକୁ ହଁ ଆସିଥିଲେ କ'ଣ କହିଲେ କହିଲା ହଉ ଆମେ କରିଦେବା ଜଳ ହେବ ସବୁ ହେବ ଆଉ ଲାଇନ୍ ଜଳ ଆସିବ ଏମିତି ସବୁ କହୁଛନ୍ତି ତାହେଲେ ସେ କହିକି ଯାଉଛନ୍ତି ଲାଇନ୍ ଜଳ ଆସୁଛି ନା ରାସ୍ତା ତ ନାହିଁ ଇଲେକ୍ଟ୍ରି ନାହିଁ କିଛି ନାହିଁ ଆଉ ଲାଇନ୍ ଜଳ କେମିତି ଆସିବ ଆଜ୍ଞା ଧର ଗୋଟେ ଦେଶ ବିଦେଶର ଖବର ଜାଣିବା ପାଇଁ ହେଲା କି କ'ଣ ହେଲା କେମିତି କ'ଣ କରୁଛନ୍ତି ସେ ସମୟରେ ରେଡ଼ିଓକୁ ଆମେ ନିର୍ଭର କରି ରହୁଛି ଆଚ୍ଛା ଏବେ ବି ରେଡ଼ିଓରେ ଅଛନ୍ତି ଏଠି ଗୋଟେ କଥା କହିବି କି ଆଜି ବି ଏ ଗାଁରେ ରେଡ଼ିଓ ବଞ୍ଚିଛି ଗୋଟିଏ ପଟେ ଆମେ କହୁଛେ ରେଡ଼ିଓ ଧୀରେ ଧୀରେ ଲୋକଙ୍କ ପାଖରୁ ହଜିଯାଇଛି କିନ୍ତୁ ଏଇ ଗାଁର ଲୋକେ ଆଜି ବି ରେଡ଼ିଓ ଶୁଣୁଛନ୍ତି କାହିଁକି ନା ଦୀର୍ଘ ବର୍ଷ ଧରିକି ଏ ଗାଁରେ ବିଜୁଳି ନାହିଁ ତେଣୁକରି ସେମାନେ ରେଡ଼ିଓକୁ ଭରସା କରିକି ଅଛନ୍ତି ଏଇଠି ଆମେ ଆଶା ରଖିବୁ ଯେଉଁ ବି ସରକାରୀ ବାବୁ କୁହନ୍ତୁ ବାଲେଶ୍ୱର ଜିଲ୍ଲାର କି ଅଫିସର କୁହନ୍ତୁ ବା ନେତା ମନ୍ତ୍ରୀ ଯିଏ ବି ରିପୋର୍ଟ ଦେଖୁଛନ୍ତି ଅନ୍ତତଃ ଏମାନଙ୍କ ପାଇଁ ଟିକେ ବିଜୁଳିର ବ୍ୟବସ୍ଥା ପ୍ରଥମେ କରନ୍ତୁ।